ଗ୍ରାମାଞ୍ଚଳର ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ ବୋଲି ସଡ଼କ ଯୋଜନା ମାଧ୍ୟମରେ ବିଭିନ୍ନ ରାସ୍ତା ନିର୍ମାଣ ହେଉଛି। କିନ୍ତୁ ଆସନ୍ତୁ ଏମିତି ଏକ ଆମେ ଗାଁକୁ ଆସିଛୁ ଯେଉଁଠି ଅଧିକାରୀ ଓ ଠିକାଦାର ମିଳିମିଶି ଲକ୍ଷାଧିକ ଟଙ୍କା ଚଳୁ କରୁଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦୁର୍ଗମ ଅଞ୍ଚଳରେ ନିମ୍ନମାନର କାର୍ଯ୍ୟ, ହାତ ମାରିଲେ ଉଠି ଯାଉଛି ପିଚୁ, ତିନି ଦିନରେ ଉଠିଗଲା ପିଚୁ। କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ। ଏ ଫଳକକୁ ଦେଖନ୍ତୁ, ଏ ରାସ୍ତାକୁ ଦେଖନ୍ତୁ, ହାତ ମାରିଲେ ଫଡ଼ା ଫଡ଼ା ଉଠୁଛି ପିଚୁ, ପବନରେ ଫଳକ ଉଡ଼ିଯିବ। ଭଲ ରାସ୍ତା ଉପରେ ଟଙ୍କା ଚଳୁ କରିବାର ନୂଆ ତରିକା, ମରାବନ୍ଦୀ ନାଁରେ ଟଙ୍କା ଚଳୁ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦା ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ ରାଣୀସରାଇ ଓ କଲରାପାଳ ଗ୍ରାମ ଦେଇ କାନ୍ଥିପୂର୍ତ୍ତ ବିଭାଗ ରାସ୍ତାଠାରୁ ନାରଙ୍ଗାବାଜ ପର୍ଯ୍ୟନ୍ତ ହେଉଥିବା ରାସ୍ତାର ମରାମତି କାର୍ଯ୍ୟର ନିମ୍ନମାନର ଚିତ୍ର। ନିର୍ମାଣ କାର୍ଯ୍ୟ ନ ସରୁଣୁ ହାତ ମାରିଦେଲେ ଉଠୁଛି ଫଡ଼ା ଫଡ଼ା ପିଚୁ। ପୂର୍ବ ରାସ୍ତା ଭଲ ଥିଲା, ଏବେ ଯେଉଁ ନୂଆ ରାସ୍ତା କରୁଛନ୍ତି ସେ ରାସ୍ତା ଅତି ନିମ୍ନମାନର ହେଉଛି, କାମ ହେଉଛି। ଜେଇ ସାର୍ଙ୍କୁ କହିବା ଦ୍ୱାରା ଜେଇ ସାର୍ କିଛି ବୁଝୁନାହାନ୍ତି। ଜେଇ ସାର୍ ଗଲା ପରେ ରାତିରେ ହେଉଛି କାମ କରୁଛନ୍ତି, ରାତି 10ଟା 11ଟା ପର୍ଯ୍ୟନ୍ତ କାମ କରି ଯାଉଛନ୍ତି। ସେ ରାସ୍ତା ଉଠିଯାଉଛି, ହାତରେ ଉଠାଇବା ଦ୍ୱାରା ଉଠିଯାଉଛି। ମାନେ ଆମର ଯେଉଁ ଗାଁରେ ରାସ୍ତା କରୁଛନ୍ତି, ଇଏ ତ ଆମର ସବୁଦିନଙ୍କ ପାଇଁ ରାସ୍ତା ନା, ଭାରି ଯାନ ବି ଏଥିରେ ଯାଉଛି। ଆପଣ ଦେଖିପାରୁଥିବେ ମୋ ହାତରେ ମୁଁ ଗୋଟେ କାଠିରେ ଧରିଛି, ଏ କାଠିରେ ଏମିତି ରାସ୍ତାରେ ଏମିତି ଉଖରିଲି, ଏହାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ସବୁ ଉଠିଯାଉଛି। ତ ଆପଣମାନେ ଏଇଠୁ ଅନ୍ଦାଜ ଲଗେଇକି ବୁଝିପାରୁଥିବେ ଏପଟେ ଗୋଟେ ଭାରି ଯାନ ଗଲେ ଏ ରାସ୍ତାର ଅବସ୍ଥା କ'ଣ ହେବ। ଆମର ପୂର୍ବରୁ ଯେମିତି ପିଚ ରାସ୍ତା ଥିଲା ଠିକ୍ ଠାକ୍ ଥିଲା, କିନ୍ତୁ ଏହାକୁ ରିପେୟାରିଂ କରିବା ବାହାନାରେ ୟା ଉପରେ ଗୋଟେ ଖଳପା ସଦୃଶ ଏମିତି ପକେଇ ଦେଇଛନ୍ତି, ତାପରେ ଏମିତି ଚାଲିକି ଗଲେ ବି ସେ ମାନେ ମେଲ୍ଟ ହେଇଯାଉଛି। କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ଖୁଲମ ଖୁଲା ଦୁର୍ନୀତି, ଏଥିରୁ ସ୍ପଷ୍ଟ ଦୁର୍ନୀତିର ଗନ୍ଧ ବାରି ହେଉଛି। ମୋଟା ଅଙ୍କର ପିସି କାରବାର ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣେ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟକୁ ଆସିବାରୁ ଗ୍ରାମବାସୀ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକାଇଥିଲେ ଓ କାର୍ଯ୍ୟ ବନ୍ଦ କରିଥିଲେ। ରାସଗୋବିନ୍ଦପୁର ବ୍ଲକ ଦୁର୍ନୀତିର ଗନ୍ତା ଘର ପାଲଟିଛି। ଯଦି କାର୍ଯ୍ୟ ହେବାର ଦୁଇ ଦିନରେ ରାସ୍ତାରୁ ଫଡ଼ା ଫଡ଼ା ପିଚୁ ଉଠିବ, ଲୋକେ କିପରି ସୁରୁଖୁରୁରେ ଯିବା ଆସିବା କରିବେ ତାହା ବଡ଼ ପ୍ରଶ୍ନ। ଏ ଚିତ୍ର ବୟାନ କରୁଛି ସରକାରଙ୍କ ଯୋଜନାକୁ କିପରି ବିଭାଗୀୟ ଅଧିକାରୀ ଓ ଠିକାଦାର ଚଳୁ କରୁଛନ୍ତି। କିନ୍ତୁ କାମଟା ବହୁତ ଆଜ୍ଞା ନିମ୍ନମାନର ହେଇଛି, କେମିତି ତାକୁ ସହଯୋଗ କରାଯିବ ଆପଣ ଦେଖିଲେ ବି ନିଶ୍ଚିତ ଭାବରେ ଦେଖିବେ, ସାଧାରଣ ଭାବରେ ଲୋକମାନେ ଦେଖିଲେ ବି ଏ ଜିନିଷ ଜାଣିପାରିବେ ଯେ ଇଏ ବହୁତ ନିମ୍ନମାନର କାମ ହୋଇଛି। ଇଏ ବର୍ତ୍ତମାନ ଏ ପ୍ରଶାସନ ଆଉ ଏହା ଦ୍ୱାରା ଯେଉଁ ଠିକାଦାରମାନେ କାମ କରୁଛନ୍ତି ଏହାକୁ ପ୍ରକୃତରେ ଆଉ ଚଳୁ କରି ଖାଇଛନ୍ତି। କାମ ଏଭଳିଆ ହେଉଛି ଯାହାକି ମଣିଷ ଚାଲିଲା ବେଳକୁ ସେ ପିଚ ଉଠି ଚାଲିଯାଉଛି, ଏଭଳିଆ କାମ ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଏତେ, କିନ୍ତୁ ଦେଖିଲା ବେଳକୁ କାମ ଏଭଳିଆ ଚାଲିଛି ନିମ୍ନମାନର। ଆମେ ଚାହୁଁଛୁ କି ଏହାର ତଦନ୍ତ ହଉ ଆଉ ପୁଣି ଏହାକୁ ମାନେ କି କାମଟା ପୁନର୍ବାର କରାଯାଉ ସଠିକ୍ ଭାବରେ, ଆଉ ଯେଉଁମାନେ ଏହାର ଲୁଟପାଟ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଏହି ନିମ୍ନମାନର କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ଚିତ୍ର ବୟାନ କରୁଛି ସରକାରୀ ଯୋଜନା ଗ୍ରାମାଞ୍ଚଳରେ କେମିତି କାର୍ଯ୍ୟକାରୀ ହେଉଛି, କେବେ 5T ଓ ମୋ ସରକାର ଏଭଳି ଦୁର୍ନୀତିକର ଠିକାଦାର ଓ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୌଡ଼ା ନିର୍ବାଚନ ମଣ୍ଡଳୀ କମାଡ଼ିଆ ପଞ୍ଚାୟତରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।